ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ନେହା ପାଇଁ ଡ୍ରେସ୍ ବନେଇ ସାରିଛି ଆଉ ଚାଲନ୍ତୁ ତାକୁ ଏବେ ପିନ୍ଧେଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ନେହା ଆମର ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ତାର ଡ୍ରେସ୍ଟା। କେବେ ତାକୁ ତା ପାଇଁ କିଛି ବନେଇଲେ ମୋତେ ବହୁତ ହି ଖୁସି ଲାଗେ। ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ ମାର୍କେଟ ବୁଲିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ, ଦୁର୍ଗା ମାଆଙ୍କ ମଣ୍ଡପ ବୁଲିଯିବା ପାଇଁ। ଆଉ ନେହା ମା ବି ପୁରା ରେଡ଼ି ହେଇଯାଇଛନ୍ତି ନୂଆ ଡ୍ରେସ୍ ପିନ୍ଧିକି, ବହୁତ ହି ଖୁସି। ତାର ତ ପୁରା ମଜା ଚାଲିଛି, ଏବେ ଖାଲି ବୁଲାବୁଲିରେ ବ୍ୟସ୍ତ ଚାଲିଛି ସେ। ଦେଖନ୍ତୁ କେମିତି ଆଗୁଆ ପଳେଇଲାଣି। ନାହିଁ, ଏବେ ଆମେ ପହଞ୍ଚି ସାରିଥିଲୁ ମଣ୍ଡପ ପାଖରେ। ନେହା ତାଙ୍କ ମାମାଙ୍କ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ, ବାହାରୁ ବି କେତେ ସୁନ୍ଦର ମଣ୍ଡପ ଡେକୋରେଟ୍ ହେଇଛି। ନେହା ଯାଇକି ତାଙ୍କ ଖେଳନା ପାଖରେ ନେଇ ଛିଡ଼ା ହେଇଗଲେଣି ତାଙ୍କ ମାମୁଙ୍କ ସହିତ। ଆଉ ବହୁତ ସାରା ଭିଡ଼ ବି ଅଛି, ବହୁତ ସୁନ୍ଦର ବି ଡେକୋରେଟ୍ ହେଇଛି। ଭିତରକୁ ଯାଇକି ଟିକେ ଦେଖିନେବା। ଆଉ ବହୁତ ସୁନ୍ଦର ଲାଗୁଛି ଆସିକି। ଦେଖନ୍ତୁ, ଦୁର୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଭିତରେ ବି ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ନେହା ତାଙ୍କ ବାପାଙ୍କ ସହିତ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମା ଦୁର୍ଗା। ଏଠି ଦେଖନ୍ତୁ, ନେହା ମାଙ୍କୁ, ମା ଦୁର୍ଗାକୁ କେମିତି ହାତ ଯୋଡ଼ିକି ନମସ୍କାର କରୁଛନ୍ତି। ସେ ଏକା ଯାଇକି ହିଁ ମାଙ୍କ ଆଗରେ ଛିଡ଼ା ହେଇକି ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି। ଏବେ ଆମେ ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜାଗାରେ ମଣ୍ଡପ ଦେଖିବା ପାଇଁ। ଦେଖନ୍ତୁ, ଏଠି ବି ବହୁତ ସାରା ଡେକୋରେଟ୍ ହେଇଛି ସୁନ୍ଦର। ଆଉ ସେଠି ଜଣେ ଲୋକ ଡଲ୍ ଗେଟଅପ୍ରେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ ନେହା ତାଙ୍କ ପାଖକୁ ଯାଉଛନ୍ତି, ଦେଖନ୍ତୁ, ବାପାଙ୍କ ସହିତ। ଆଉ ଏ ବହୁତ ଖୁସି, କିନ୍ତୁ ପାଖକୁ ଯାଇକି ଟିକେ ଡରୁଛି ତାକୁ ଦେଖିକି। ଏତେ ବଡ଼ ଡଲ୍ ଦେଖିକି ସେ ଡରି ଯାଉଥିଲା ପ୍ରଥମେ, ତାପରେ ସେ ତାଙ୍କ ସାଙ୍ଗରେ ସେଲ୍ଫି ନେଇକି ଆସିଲେଣି। ଆଉ ଏବେ ଦେଖନ୍ତୁ, ଆମେ ଭିତରକୁ ଆସିଗଲୁ। ଆଉ କେତେ ସୁନ୍ଦର ଭାବରେ ଏଇଠି ଡେକୋରେଟ୍ ହେଇଛି ଆଉ ମା ଦୁର୍ଗା କେତେ ସୁନ୍ଦର ଲାଗୁଛନ୍ତି। ଜଗତ ଜନନୀ ମା ଦୁର୍ଗା, ସମସ୍ତଙ୍କୁ ମା ଭଲରେ ରଖନ୍ତୁ।